ରାତିରେ ସ୍ତ୍ରୀଙ୍କୁ ଖୁସି କରିବାର ସଠିକ୍ ଉପାୟ। ପ୍ରତ୍ୟେକ ଝିଅ ଚାହାନ୍ତି ତାଙ୍କ ସାଥୀ କିମ୍ବା ତାଙ୍କ ସ୍ୱାମୀ ତାଙ୍କୁ ଅଧିକ ଭଲ ପାଆନ୍ତୁ। ହଁ, ଅବଶ୍ୟ ସ୍ୱାମୀ ଏବଂ ସାଥୀ ଯିଏ ସେମାନଙ୍କର ଯତ୍ନ ନିଅନ୍ତି ସେମାନେ ବହୁତ ଭଲ ପାଆନ୍ତି। ତଥାପି ପ୍ରତ୍ୟେକ ଝିଅର ଭାଗ୍ୟ ଏତେ ଭଲ ନୁହେଁ ଯେ ସେ ନିଜ ସାଥୀଙ୍କ ଠାରୁ ଯଥେଷ୍ଟ ପ୍ରେମ ପାଇପାରନ୍ତି। ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ସହବାସ କରିବାର ଅଧିକ ଇଚ୍ଛା ରହିଥାଏ, ଯାହା ସେମାନେ ମନ ଭିତରୁ କହିପାରନ୍ତି ନାହିଁ। ହେଲେ ବଡ଼ କୁଶଳତାର ସହିତ ସେମାନେ ସେହି ସବୁକୁ ଚାପି ରଖିଥାନ୍ତି। ଆଉ ମହିଳାମାନେ କିଛି କହିବା ପାଇଁ ଲାଜ କରନ୍ତି ସତ, କିନ୍ତୁ ମନ ଭିତରେ ଥାଏ ସେହି ପୁରୁଷଙ୍କୁ ପାଖରେ ପାଇବାର ଆଶା କରନ୍ତି ଯିଏ ସେମାନଙ୍କୁ ଚରମ ସୁଖ ପ୍ରଦାନ କରିଥାନ୍ତି। ମହିଳାମାନେ ସେହି ପୁରୁଷଙ୍କୁ ମନେ ପକାନ୍ତି ଯେଉଁ ପୁରୁଷ ସେମାନଙ୍କ ସନ୍ତୁଷ୍ଟିର କାରଣ ହୋଇଥାଏ। ଯେମିତି ପୁରୁଷମାନେ ସେହି ନାରୀଙ୍କୁ ସେହି ସମୟରେ ମନେ ପକାନ୍ତି ଯିଏ ଶାରୀରିକ ସନ୍ତୁଷ୍ଟି ଦେଇଥାନ୍ତି। ସ୍ତ୍ରୀଙ୍କୁ ଖୁସି କରିବାର ସଠିକ୍ ଉପାୟ ହେଉଛି ସମ୍ମାନ ଦେବା, ସମୟ ଦେବା ଏବଂ ଭଲ ପାଇବା ଦେବା। ତାଙ୍କ ପ୍ରତ୍ୟେକ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତାଙ୍କ ସହିତ ଘରକରଣା କାମରେ କିଛିଟା ସାହାଯ୍ୟ କରନ୍ତୁ। ପ୍ରଶଂସା କରନ୍ତୁ, ସ୍ନେହଭରା ବ୍ୟବହାର ଦେଖାନ୍ତୁ, ପରସ୍ପର ମଧ୍ୟରେ ବିଶ୍ୱାସ ବଜାଇ ରଖନ୍ତୁ। ପ୍ରତ୍ୟେକ ମହିଳା ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କ ପାଖରେ ରୁହନ୍ତୁ। ରାତିରେ ସ୍ତ୍ରୀଙ୍କ ସହିତ କିଛି ପ୍ରେମ ଭରା ବାର୍ତ୍ତାଳାପ କରନ୍ତୁ। ରାତିରେ ସ୍ତ୍ରୀଙ୍କ ପାଖରେ ରୁହନ୍ତୁ ଆଉ ସ୍ତ୍ରୀଙ୍କ ମନକୁ ବୁଝିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ଉପହାର ଦେଇ ସ୍ୱତନ୍ତ୍ର ଅନୁଭବ କରାନ୍ତୁ। ସମ୍ମାନ ଦେବା, ତାଙ୍କ ମତ ଏବଂ ନିଷ୍ପତ୍ତିକୁ ସମ୍ମାନ କରନ୍ତୁ। ସମୟ ଦେବା, ବ୍ୟସ୍ତତା ଭିତରୁ ସମୟ ବାହାର କରି ତାଙ୍କ ସହ କଥା ହୁଅନ୍ତୁ। ଏହାଦ୍ୱାରା ଉଭୟ ଖୁସିରେ ରହିପାରିବେ। କାମରେ ସାହାଯ୍ୟ କରନ୍ତୁ। ଘରର କାମରେ ସହଯୋଗ କଲେ ତାଙ୍କ ଉପରେ ବୋଝ କମ୍ ହେବ। ଭାବନାକୁ ବୁଝିବା, ତାଙ୍କ କଥା ଏବଂ ଭାବନାକୁ ସମ୍ବେଦନଶୀଳତାର ସହ ଶୁଣନ୍ତୁ। ପ୍ରଶଂସା ଏବଂ ସ୍ନେହ, ତାଙ୍କ କାର୍ଯ୍ୟର ପ୍ରଶଂସା କରନ୍ତୁ। ଛୋଟ ଛୋଟ କଥାର ସ୍ନେହ କରନ୍ତୁ ଏବଂ ଭଲ ପାଆନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।